मो ना आदित्य, मो बयस मात्र 1.5 वर्ष। मुबे ए दुनिया को आसी मोर आहुरी अनेक दिन बचार भी अच्छी। ए दुनिया को जाए भल भाव देखनी, मो गोड़े मुझे भलि चल शिखी। एवं मु कथा कहवा टिके टिके शिखुची। मु क्या कौन डाकबि आए मोर कौन हेब से कथा भी पिलाटीर मुह को थरे चाही देले परिवार लोके सबु किछि भूली जांती। आज्ञा, जेउ बयसरे पिला माने भलरे कथा कहि जानि नथांती, जेउ बयसरे से माने निज पादरे थिरि थिरि चली सिखु थांती, आउ जेउ बयसरे नुआ नुआ परिवार को चिन्हु थांती। से कोण बयसर शिशुटीए जे जीवन रे भल भाबरे बंचिबा आरंभ करिनी, ताकू जे एपरी एक रोग से पड़ा को पड़ से कौन जानी कि आज्ञा। परिवार रो अवस्था मध्य सेपरी स्वच्छल नुहे, बापा मा दिन मजुरी। दिने जदि काम बंद हुए ताहले से दिन रोसेई मध्य बंद हो जाए। केमिति करिबे ही निरीह कौल शिशुर चिकित्सा? जिते बेले सुनिले पुओ को कैंसर हेछि बोली पाद तलु माटी खसी पड़ुथिले भी शिशुटी पाई धैर्य हारि नथिले बापा मा। एबे परिस्थिति होइछि अनायत। आज्ञा, उन्नत मानर चिकित्सा निमन्ते अर्थ साजिछि बाधक।
ନେଇଥିଲୁ, ତାପରେ ସେଗୁଡ଼ା ଆମେ ଜାଣିନଥିଲୁ ଯେ ଏ ବିଜୁ ସଂସ୍ଥା କାର୍ଡ଼ରେ କାର୍ଯ୍ୟକାରୀ ହେଉନଥିଲା ବୋଲି ଆମେ ଜାଣିନଥିଲୁ। ପୁଣି ସେମାନେ କହିଲେ ଆଉ ଥରେ ତମେ ଯାଅ, ସେ ଜିନିଷ ଗୁଡ଼ା ସବୁ ନେଇକିରି ଆସିବ। ଆମେ ସାର ଆସିକିରି ସେଇ ଜିନିଷ ଗୁଡ଼ା ଆଉ ଥରେ ନେଇକିରି ଯିବୁ ବୋଲି ବାହାରିଛୁ। ଆଉ ଯେଉଁ ପଇସାପତ୍ର ଆମେ ଛୁଆକୁ ନେଇକିରି ଯିବା ଆସିବା କରି ଆମେ ଖର୍ଚ୍ଚ କରିଛୁ ସାର୍, ଆମ ପାଖରେ ଆଉ ସମ୍ବଳ ନାହିଁ। ତେଣୁ ଆପଣଙ୍କୁ ଆପତ୍ତି କରୁଛି, ସରକାର ସାହାଯ୍ୟରୁ ଯଦି ଆପଣ କିଛି ଛୁଆ ପାଇଁ ଆପଣ ସାହାଯ୍ୟ କରିବେ ତାହେଲେ ମୋ ଛୁଆ ଉପକୃତ ହେବି। ମୁଁ ସାର ଇଆଡ଼ୁଆରେ ମୋ ଛୁଆକୁ ବି ସମାଗୁଛି, ମୋ ଛୁଆ ଯେମିତି ଭଲ ହେଇଯାଏ। ଦେଖନ୍ତୁ, ଇଏ ହେଉଛି ମାଧବପୁର ପଞ୍ଚାୟତର ଗୋଟେ ହରିଜନ ଛୋଟିଆ ଛୁଆ, ପିସ୍ପାପ ଶିଶୁ, କୋମଳମତୀ ଶିଶୁ। ତାର ହଠାତ୍ ଗୋଟେ ରୋଗ ବାହାରିଲା, ଯାହାଫଳରେ ସେମାନେ ଶିର୍ଷାକୁ ନେଲେ, ଶିର୍ଷା ପ୍ରତ୍ୟାଖ୍ୟାନ କରିଦେଲା, କହିଲା ମୁଁ ଏଠି ପାରିବିନି, ତ ବାରିପଦା ନେଇଯାଉ। ବାରିପଦାକୁ ନେଲେ, ବାରିପଦା ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଲା, କଟକକୁ ଗଲା, କଟକ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଲା, କହିଲା ତୁମେ ଇଏକୁ ହରିହର ହସ୍ପିଟାଲକୁ ନେଇଯାଅ। ତାପରେ ସେମାନେ ହରିହର ହସ୍ପିଟାଲକୁ ନେଇକି ଗଲେ, ଆଉ ବିଜୁ କାର୍ଡ଼ ମଧ୍ୟ ତାଙ୍କୁ ଦେଖାଇଲେ ଏବଂ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଗୁହାରି କଲେ, କିନ୍ତୁ ଆଚାର୍ଯ୍ୟ ହରିହର ମନା କରିଦେଲା। ବର୍ତ୍ତମାନ ସେମାନେ ଆପଣଙ୍କର ବିଲୋ ପୋଭାର୍ଟି ଲାଇନ୍ର କଷାଘାଟ ତଳେ ପଡ଼ିକି ଛଟପଟ ହେଉଛନ୍ତି, ଦାରିଦ୍ରତା ଚରମ ସୀମାକୁ ପହଞ୍ଚି ଯାଇଛନ୍ତି। ଖାଇବା ପାଇଁ ପଇସା ନାହିଁ, ଘରେ କିଛି ନାହିଁ, ଆଉ ତେଣୁ ଚିକିତ୍ସାର ବାଧକ ସାଜିଛି ପଇସା। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ ଏବଂ କୌଣସି ଯଦି ସ୍ୱେଚ୍ଛାସେବୀ ସଂସ୍ଥା ଏହାର ପାଇଁ ସହଯୋଗର ହାତ ବଢ଼େଇବେ, ବା ବଦାନ୍ୟ ବ୍ୟକ୍ତି ଯଦି କେହି ଥାଆନ୍ତି ଛୁଆର ସାହାଯ୍ୟ ପାଇଁ ହାତ ବଢ଼େଇବେ, ତାହେଲେ ନିଶ୍ଚିତ ଭାବରେ ସେ ଛୁଆ ମୁହଁରେ ହସ ଫୁଟିବ ଏବଂ ସେ ଆଗାମୀ ସୂର୍ଯ୍ୟର କିରଣ ତାକୁ ପାଇବ, ଏବଂ ଭଗବାନ ଯଦି ତାର ପ୍ରତି ସଦୟ ହେବେ ତାହେଲେ ନିଶ୍ଚିତ ଭାବରେ ତା ଭଲ ହେବ। ଅଶ୍ରୁଭରା ଆଖିରେ ମା ପ୍ରକାଶ କରିଛନ୍ତି। ସରକାର ନହେଲେ ବି ମାନବିକତା ହିଁ ଶିଶୁଟିର ଜୀବନକୁ ସାହା ହେବ, ଏହା ହିଁ ପରିବାରର ଆଶା ଓ ବିଶ୍ୱାସ। ତେବେ ଏହି ଶିଶୁଟି ପାଇଁ ସହାୟତା ପ୍ରଦାନ କରିବାକୁ ଚାହୁଁଥିବା ବ୍ୟକ୍ତି ଦେବବ୍ରତଙ୍କ ମୋବାଇଲ ନମ୍ବର ହେଉଛି 8658938951। ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ପିଲାଟିର ବାପାଙ୍କ ନମ୍ବର ହେଉଛି 8658938951। ଏଥିମଧ୍ୟରେ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ସାରସକଣାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ମଳୟ କୁମାର ନାୟକ, ରିପୋର୍ଟ ଏୱାନ୍ ଓଡ଼ିଆ। ଟେନ୍ଥ ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSC ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ଲସ୍ ଟୁ ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।